হরিপুর বিঞ্ঝারপুর হরিপুর ଯାହା ଯେମିତି ଲୋକ କ'ଣ ଉଣ୍ଡା ଉଣ୍ଡାରେ ଖୋଜୁ ପାଇଲେ ସେ ତାର ଆଗରୁ ବହିଛି ଆସିକି ଆଉ ଆଚ୍ଛା ଆଚ୍ଛା ତାକୁ କ'ଣ କଲେ ଜମିଦାର କ'ଣ କଲେ ଗୌଡ଼ଙ୍କ ହାତରେ ଦାୟିତ୍ୱ ଦେଲେ ଗୌଡ଼ ତାଙ୍କର ଗୌଡ଼ଙ୍କ ହାତରେ କାହିଁକି ଖାଲି ଗୌଡ଼ ଆସି ରହୁଥିଲେ କାହିଁକିନା ଯେତେବେଳେ ଦେଖିବୁ ଭଲ କଥାଟେ ମଣିଷର ଆଗେ ହେଉଛି ଖାଇବା ପିଇବା ମଣିଷ କେଉଁଠି ରହିବ ଯେଉଁଠି ଖାଇବା ଥିବ ପିଇବା ଥିବ ସେଇଠି ସେ ରହିବ ଆଉ ଯଦି ଖାଇବା ପିଇବା ନାହିଁ ସେ ରହିବନି ଖାଲି ମଣିଷ କ'ଣ ପଶୁ ପକ୍ଷୀ ବି ସେଇଆ ହାତୀ 10 କିଲୋମିଟର ପର୍ଯ୍ୟନ୍ତ ଶୁଙ୍ଘି ପାରେ 10 କିଲୋମିଟର ଦୂରରେ ପାଣି ଅଛି ଡିସ୍କଭରି ଖୋଲି ଦେଖୁନୁ 10 କିଲୋମିଟର ଦୂରରେ ପାଣି ହାତୀ ସେ ପାତାଳରେ ନା ମାଟିରେ ନାକ ଲଗେଇଦେବ ଲଗେଇ ଜାଣିପାରିବ ଯେ ଏଇଠି 10 କିଲୋମିଟର ଦୂରରେ ପାଣି ନହେଲେ ସେ ଯିବ ବଞ୍ଚିବ ନାହିଁ ତେଣୁ ସେ 10 କିଲୋମିଟର ଚାଲି ଚାଲିକା ଯିବ ସେଇଭଳି ଇଏ ଯିବ ଆତ୍ମା ଯେତେବେଳେ ନଈ ଦେଖିଲେ ସବୁ ଏ ନଈ କୂଳ କୂଳରେ ବସିବେ କାହିଁକିନା ମେନ୍ କଥା ପାଣି ଜୀବଜନ୍ତୁ ପାଳିବେ ପାଣି ନହେଲେ ଜୀବଜନ୍ତୁ ପାଳି ହେବ ଆଚ୍ଛା ଜୀବଜନ୍ତୁ ମେନ୍ ଜୀବଜନ୍ତୁ ଆଉ କିଛି ହଉ ନ ମେନ୍ ଜୀବ ନେ ବାବା ଆ
ବାହାରିଲା ଲୋକଙ୍କ ଆଖି ପଇଲା ନିଜେ ତିଆରି ହେଇଛି ନିଜେ ଉଠିଛି ତାକୁ କିଏ ଆଣିନି ନିଜେ ବାହାରିଛି ଲୋକଙ୍କ ଆଖରେ ଯେତେବେଳେ ଲୋକ ଦୌଡ଼ୁଥିଲେ ଧର୍ମ କର୍ମ ଭୟ ଥିଲା କ'ଣ କହିଲେ ବ୍ରାହ୍ମଣ ଗାଧୁଆ ଗୌଡ଼ ଅଗାଧୁଆ ଆଗ ଯୁଗ ଲୋକ କହୁଛନ୍ତି କାହିଁକିନା ଅଗାଧୁଆ ସେ ଦୁଇ ନେଇଦେଲେ ଠାକୁର କାମ ଲାଗିବ ତେଣୁ ଅଗାଧୁଆ ଲୋକକୁ ଦେଇଦେଲେ ଢାଳେ ବ୍ରାହ୍ମଣ ନାହିଁ ଜମିଦାର ସେ ଯୁଗରେ ରଜା ହେଉଥିଲେ ବ୍ରାହ୍ମଣ ଜମିଦାର ହେଉଥିଲେ ବ୍ରାହ୍ମଣ ଅନ୍ୟମାନେ ପ୍ରଭୁ ହେଉଥିଲେ ସେ ଯେଉଁ ଆମ ଜମିଦାର ବ୍ରାହ୍ମଣ ଥିଲା ସେ ଜମିଦାର କ'ଣ କଲା ନା ତା ମୁଣ୍ଡ କିନ୍ତୁ ଘରିଲାଣି କ'ଣ କରିବ ଆଣିବ ହେଲା ଗମୁଣ୍ଡ ସେ ଆଖି ଖୋଜିଲା କଷ୍ଟ କେଉଁଠି ଆଣିବ ଏଠି ଆଣି ରଖିବା ଛୁଟିଆ କଥା ଆଗ ଯୁଗରେ ଜନ୍ମ ବେଶୀ ହେଉଥିଲେ ଛୁଆ କାହିଁକି ନା ତାର ବିକଳ୍ପ ନଥିଲା ବନ୍ଦ କରିବା ପାଇଁ ବିକଳ୍ପ ନଥିଲା ଛୁଆ ବନ୍ଦ ହେବ ବର୍ତ୍ତମାନ ସିନା ଇଂରେଜମାନେ ଆସିକି ସବୁ ଔଷଧ ବାହାର କଲେ ତାର ବିକଳ୍ପ ବାହାରିଲା ବନ୍ଦ ହେଲା ଲୋକଟାକୁ ପାଇଲେ ଜମିଦାର ପାଇଲେ କେଉଁଠି ନାରୀ ଗାଁ ପାଇଲେ କ'ଣ ପୋଲିଓ ଆମେ ଏଇଟା ପୋଲିଓ କହୁନା ସେ ଯୁଗେ ଯୁଗେ ପୋଲିଓ ଅଛି ଏ ସରୁ ସରୁ ଗୋଡ଼ କମର କତକୁ ଉପରୁ ଉଠେଇକି ଏ କମର କତ ତଳକୁ ହିଁ ସରୁ ସେ ଚାଲିପାରେନି ସେ ପାଇଲେ ବ୍ରାହ୍ମଣ ଛୁଆକୁ ପାଇଲେ ପାଇ ତାକୁ ତାଙ୍କ ଚଉପାଡ଼ି ଗଲା ଯେମିତି ତାର କୁଣ୍ଠେ କାନ୍ଥି ଗଲା ସେତେବେଳେ ଏଇଟା ଅଭାବ କାହିଁକି ନା ଅଧିକ ଲୋକ ହେଲେ ଖାଇବା ତତେ ମୁଁ ଡାକୁଛି ହେଲେ ଖାଦ୍ୟ ଅଭାବ ହୁଏ ମନେ ରଖ ଅଧିକ ଲୋକ ହେଲେ ଖାଦ୍ୟ ଅଭାବ ହୁଏ ଖାଦ୍ୟ ବେଶୀ ଯଦି ଥିବ କମ୍ ଲୋକ ଥିବେ ଖାଦ୍ୟ ହାଉଯାଉ ହେବ ଆଉ ଖାଇବାକୁ କମ୍ ଲୋକ ବେଶୀ ତାକୁ ମାଡ଼ଗୋଳ ହେବ ଲୋକ ସଂଖ୍ୟା ହେତେବେଳେ ବେଶୀ ଥିଲେ ଖାଦ୍ୟ ଅନୁସାରେ ଲୋକ ସଂଖ୍ୟା ବେଶୀ ଥିଲେ ପାଉନଥିଲେ ଖାଇବା ବହୁତ କଷ୍ଟ ପାଠ ତ ଦୂରରେ ବେପାର ଖାଇବାକୁ 3 ଘଣ୍ଟା ପାଉନଥିଲେ ଏଇଖିଣି ସିନା ସରକାର ଆସିକି ସେଟା ଆସିଲା ଯେ ସିଏ ତାର କମ୍ ଆସି ତାକୁ ଆଣି ଥୋଇଲେ ତତେ କହିବା ଅର୍ଥଟା ଏ କଥା ତା ସିଏ କିଛି ଦିନ କଲା ପରେ କାନ୍ଦିଲା ଯିଏ ରଖିଛି କାନ୍ଦିବନି ମୁଁ କେମିତି ଚଳିବି ମୋର ଭବିଷ୍ୟତ କ'ଣ ଇଏ କେଇ ଦିନ ମୋ ଦ୍ୱାରା ହେବ ମୁଁ ଏଇଠି କର୍ମରୁ ମରିଯିବି ତାପରେ ୟାକୁ ଚଳେଇବ କିଏ ଜମିଦାର ମୁଣ୍ଡରେ ପୁରିଲା ପୁରିବୁନି ସେଇଥିପାଇଁ କହିନି ସିଏ ଜମିଦାର କ'ଣ ଦାୟିତ୍ୱ ନେଲେ ନା ସିଏ ଫେରେ ଯାକୁ ହାଣିଲେ ସେଟା ଗୋଟେ ହଉନି ଝିଅ ମିଳୁନି ଯାହା ଝିଅଟି ତ ତାର ଆଖି ନାହିଁ ପେଟରୁ ଅନ୍ଧ ନାହିଁ ଯାହା ଇଏ ଶଳା ଛୋଟାକୁ ସେ ଅନ୍ଧ ଜୁଟି ଦେଲେ ସେଇଠୁ ଆଜି ମଧ୍ୟ ଟାଣି ହେଇକା ମାରିନି ବୁଝୁ କ'ଣ ତତେ କହିବା ଅର୍ଥ ତମେ ଯେତେବେଳେ 10 ଘର 5 ଗପ ଗପୁଛିରେ